ସାଙ୍ଗମାନେ ଦେଖୁଛନ୍ତି ଆମର ସବୁ ଯାଉଛନ୍ତି ଯାତ୍ରା। ଏଠି ଦେଶଳ ମେଳାର ଯାତ୍ରା ପଡିଛି। ଆଗରେ ବସିଛନ୍ତି ଆମ ଚଷମା ପିନ୍ଧି ଗୋଟେ ପୁଅଟାକୁ ଟିକେ ପୁଅ ଟିକେ ବନେଇଦେଲୁ। ଏଇଲୋ ବାବା ଏଇଟା ଆମ ପୁଅ, ଏଇଟା ହଉଛି ଆଉ ଗୋଟେ ପୁଅ, ଏଇଟା ଆଗରେ ଝିଅ, ଏଇଟା ହଉଛି ଆକୁ ତ ଚିହ୍ନିଛନ୍ତି ଆଉ ଯେତେ ଯାହା କଲେ ବି ୟାକୁ ତ ଚିହ୍ନିଛନ୍ତି। ଇଏ ନାଇଁ ନାଇଁ ସେ ଭଲ ଛୁଆଟା ଆମର, ଭଲ ଛୁଆଟା। ତା ମା ଟିକେ ଅଧିକା କୁହେ ତାକୁ ତ, ତା ମା କଥା ଧରିବେନି ସାଙ୍ଗମାନେ। ଆଉ ଏ ଡାହାଣ ପଟେ ବଇଛନ୍ତି ଆମର ଯେ ଶ୍ରୀଦେବୀ। ଶ୍ରୀଦେବୀ କିସଲୋ ତା ନାଁ କିଛି ଶ୍ରୀଦେବୀ। ଇଏ ବା ସିଏ ପୁଣି କିଏ? ତାପରେ ଆଗରେ ବସୁଛନ୍ତି ଭୁବନେଶ୍ୱର ପ୍ଲସ୍ ଗୁଜୁରାଟ ଝାରସୁଗୁଡ଼ା। ଏଇ ଚାଲିଲେ ତାପରେ ମେଳାରୁ ଯାହା କିଣିଲେ ଆପଣଙ୍କ ଏଇଠି ରହିଥିବେ ଯୋଉଠି ରହିଥିବେ। ମୁଁ ମୋର କହି ଚାଲିଥିବି ଯାହା ଚାଲିଛି ଚାଲିଛି ଚାଲିଛି। ଦେବସୁଲେ ଆମର ମେଳା ବସେ 15 ଦିନ। 15 ଦିନ ଯାକ ଆମର ଆଉ ଘରେ ରୋଷେଇବାସ କିଛି ନାହିଁ। ସେଇ ମେଳାରୁ ଖାଇବେ, ଘରେ ଆସିକି ଟିକେ ଶୋଇବେ, ନହେଲେ ମେଳାରେ ବି ଶିବରାତ୍ରି ଦିନ ବି ଦୀପ ଜାଳିଲୁ ସେଠି। ଆଉ ଆଜ୍ଞା ରଖୁଛି, ମେଳା ବୁଲିଲା ବେଳେ ଆପଣମାନଙ୍କୁ ଆଉ ଟିକେ ଦେଖେଇଦବା।